ସ୍ୱାଗତ କରୁଛି ଆଜିର ଆମ ଏଇ ଭିଡ଼ିଓକୁ। ଆଜି ଆମେ ଜାଣିବା ଓ ଟ୍ରିପଲ୍ ଏସ୍ ସିର ଆର୍ I admit card କେମିତି ଡାଉନଲୋଡ଼୍ କରାଯାଏ। ବହୁତ ଲୋକଙ୍କର ଡାଉନଲୋଡ଼୍ ହେଉନଥିଲା, ତ ଏଇ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କେମିତି ଡାଉନଲୋଡ଼୍ ହେବ। ଏବେ ଆମେ କେମିତି ଡାଉନଲୋଡ଼୍ କରିବା, ସେ ବିଷୟରେ ହିଁ ଡିସ୍କସନ୍ କରିବା ଓ ଆପଣମାନଙ୍କୁ ଦେଖେଇବି କେମିତି ଡାଉନଲୋଡ଼୍ କରାଯାଏ। ରାଇଟ୍ ସାଇଡ଼୍ କ୍ଲିକ୍ କରିବି ଲଗ୍ଇନ୍ ବଟନ୍ ଉପରେ। ତାପରେ କ୍ଲିକ୍ ହେଲା ପରେ ଏଠାରେ ମୋ ରେଜିଷ୍ଟ୍ରେସନ୍ କିମ୍ବା ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ମୁଁ ଏଇଟା ସବୁ କରିକି ଆପଣମାନଙ୍କୁ ଦେଖାଉଛି। ଓଟିପି ଆଉ କ୍ୟାପଚା ଦେଇ ସାରିଲା ପରେ ଏଠାରେ ଲଗ୍ଇନ୍ କରିବି। ତାପରେ ପରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିକି ରଖିବେ ଆଉ ଏଠାରେ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଭଳି ଦେଖାଯିବ। ଏଠାରେ ଯେଉଁ ଆପ୍ଲିକେସନ୍ ନମ୍ବର କପି କରିଥିଲେ, ସେଇଟାକୁ ଫିଲ୍ଅପ୍ କରିବେ ଓ ନିଜ ନିଜ ଡେଟ୍ ଅଫ୍ ବାର୍ଥ ଏଠାରେ ଫିଲ୍ଅପ୍ କରିଦେବେ, କ୍ୟାପଚା ବି ଫିଲ୍ଅପ୍ କରିଦେବେ। ଏସବୁ କରିସାରିଲା ପରେ ଏଠାରେ ଲଗ୍ଇନ୍ର ଅପସନ୍ ଆସିବ, ଆପଣମାନେ ଏହାକୁ କ୍ଲିକ୍ କରିବେ। ତାପରେ ଏଠାରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଦେଖାଯାଉଥିବ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠାରେ ଡାଉନଲୋଡ଼୍ର ଅପସନ୍ ଆସିଯିବ, ଆଡ଼ମିଟ୍ କାର୍ଡ଼। ତ ଏଇ ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରିବେ ଓ ତଳକୁ ତଳ ସ୍କ୍ରୋଲ୍ କଲା ପରେ, ତଳକୁ ସ୍କ୍ରୋଲ୍ କଲେ ଏଠାରେ ଆଡ଼ମିଟ୍ କାର୍ଡ଼ ଲେଖାଯାଇଥିବ, ତ ଏହାକୁ କ୍ଲିକ୍ କରିବେ। କ୍ଲିକ୍ ହେଇସାରିଲା ପରେ ଏଠାରେ ଅଟୋମେଟିକଲି ଡାଉନଲୋଡ଼୍ ହେଇଯିବ। ଯେମିତିକି ମୋର ଏଠାରେ ଡାଉନଲୋଡ଼୍ର ଅପସନ୍ ଆସିଗଲା। ତ ଆପଣମାନେ ବି ଏମିତି ଡାଉନଲୋଡ଼୍ କରିପାରିବେ। ଯେଉଁମାନଙ୍କ ହେଉନଥିଲା, ସେମାନେ ରାତିରେ କିମ୍ବା ଯେଉଁ ସମୟରେ ଟ୍ରାଫିକ୍ ଜାମ୍ ହେଉନଥିବ, ସେ ଟାଇମ୍ରେ ଆପଣମାନେ କରିପାରିବେ। ଯଦି କୌଣସି ଅସୁବିଧା ହେଲେ କମେଣ୍ଟରେ ଜଣାଇବେ।